ମୁଦେବି ସଞ୍ଜୟ ତମେ ଏତେ ଆସି କେବଳ ତମ ପାଇଁ ମୋ ମନ ଭିତରେ ଥିବା କିଛି କଥାକୁ ପ୍ରକାଶ କରିବ ମୁଁ ତମ ଭଲ ପାଏ ସଞ୍ଜୟ ସଞ୍ଜୟ ଏ ସଞ୍ଜୟର ଭଲ ପାଇବାକୁ ଅନୁଭବ କରିପାରିଲିନି ଯୋଉଥିପାଇଁ ମୋର ବିବାହିତ ପୁରୁଷକୁ ବାହା ହେଇଗଲା ସେଟା ତ ମୋର ଭାଗ୍ୟ ତମକୁ ଧୋକା ଦେଇଛି ମୁଁ ଇଚ୍ଛା ନାହିଁ ତମ ନିଜ ହାତରେ ତମ ଭାଗ୍ୟକୁ ବଦଳେଇ ଦିଅ ଆପଣ କଞ୍ଚା ବର୍ଷର ଅମସ ଜୀବନ କରିବ ତାହେଲେ ଏମିତି ପରିସ୍ଥିତିରେ କଣ କରିପାରିବି ଡିଭୋର୍ସ ତମକୁ ଛାଡ଼ପତ୍ର ଦେଇ ଆଉ ଗୋଟେ ବିବାହ କରିବ କିଏ ମତେ ବାହାବ ମୁଁ ବାହାବି ଅସୁବିଧା କଣ ଅବଶିଷ୍ଟ ଜୀବନ ସୁଖ ଖୁସିରେ ପତି ପକେଇବି ସେ ଜ୍ଞାନୀ ମୋ କାଇଁ ତମେ କଣ ଭାଗ୍ୟ ବିଧାତା ଈଶ୍ୱର ନାଇଁ ଈଶ୍ୱର ମୁଁ ଭାବି ତମ ପ୍ରେମର କିଣା ଚାହ ପ୍ରେମର କିଣା ଚାକର ନୁହଁ ସଞ୍ଜୟ ତମେ ହଉଛ ମୋ ବାପାଙ୍କ କମ୍ପାନୀର ଗୋଟେ ଚାକର ଆଉ ସେଇ ଦୃଷ୍ଟିରୁ ତମେ ହଉଛ ମୋ ପାଇଁ ଗୋଟେ କୁକୁର ତମର ସାହସ କେମିତି ହେଲା ଏମିତି ଗୋଟେ ନିର୍ଲଜ ପ୍ରସ୍ତାବ ଦେବାକୁ ମୁଁ ଜାଣିଛ ଏଇ କଥା ଯଦି ମୋ ବାପାଙ୍କୁ ଜଣେଇବି କଣ ହବ ତମ ପରିଚୟରେ ଓକେ ଆଜି you want to see ମ୍ୟାଡାମ Yes. ଆରେ ମ୍ୟାଡାମ କଣ କହିଲ ମୁଁ କୁକୁର ନୁହେଁ ମୁଁ ସଞ୍ଜୟ ମାଂସେ ଆମେ ସିଂହ ହେଇ କାମୁଡ଼ିବି ସିଂହ ହେଇ ଚାପିବି ଆଉ କଣ ଟିକେ ଘଷା ଘଷି ହବ ଟିକେ ରଙ୍ଗ ମଜା ଲାଗିବ ଫୋନ ଦେବିନି